कलिंग टीवीर प्रभाव केन्दुझर जिला बांसपाल ब्लॉक कादोकला हलडीही साहिरे पहुंचला प्रशासन रास्ता एवं पानी जल सहित अन्य मौलिक सुविधा पाई प्रतिश्रुति देले बीडी तीन दिन लगाण वर्षा उजुड़ी गला धान फसल जाजपुर कबाट बंध मौजार एकर एकर धान फसल नष्ट सेपटे कलाहांडी कलमपुर ब्लॉक रे चकड़ा पोक हजार हजार हेक्टर धान फसल प्रभावित अधारे अटकी नुआपड़ा जिला कोपिया गाँ उदंती नदी सेतु काम जातायात असुविधार सम्मुखीन होती दस खंड गाँ लोक बारंबार दाबी परे भी आरंभ होनी सेतु काम एवं विपर्यस्त अवस्था खोर्धा जिला बेगुनिया ब्लॉक तलगड़ गाँ रास्ता दस किलोमीटर बुली बुली जाउछंती लोके बारंबार रास्ता काम पाई अनुरोध कले भी मिलूना सुफल नमस्कार गाँ लाइव को स्वागत करुच्ची प्रवीण केन्दुझर जिला बांसपाल ब्लॉक हलडीही साहिर छोट छोट पिला भरा नई में दौड़ी धरी स्कूल जीवा घटना कलिंग टीवी रे खबर प्रसारण पर तत्पर है प्रशासन आज गाँव में पहुंची स्कूल रास्ता एवं पानी जल सहित अन्य मौलिक सुविधा पाई प्रतिश्रुति देखती बांसपाल विडीओ उग्रसेन ओराम गाँ को जीवाई विडीओ पांच किलोमीटर रास्ता चलने सहित दौड़ी धरी नदी पार होते विडीओ अंपटे गाँव में केवे प्रशासन पाद पड़ नाबे आज प्रथम थर लगी सरकारी बाबू को देखी बहुत खुशी होते स्थानीय बासिंदा तेरे हलडीही साहिर समस्या को नहीं गत 26 तारीख में कलिंग टीवी खबर प्रसारण होता तेणुक ये आम कलिंग टीवी रे आमर जो गोटे न्यूजा आसा शुणी देखने तपर आसला आमर वीडियो आसिले सरकार लोक आसिले देखल से आमको टेना बहुत खुशी लगुच कहले पुलिया हम रोड रास्ता हम पा हम स्कूल हम सब बोल कि से गले सरकारी लोक आम साई को केवे आसी ना पाद पड़ ना कलिंग टीवी न्यूज आम गलापुर आम साई खबर गलापुर ले वीडियो आसिले वीडियो आसिक देखिक साई रो हालचाल भल मंद देखिक गले कहले पानी रो सुविधा करदेबू कहले रास्ता घाट सुविधा करी कहले वीडियो आसिले जाले देखिले गले कणिंग टीवी न्यूज छाड़ापी आम बहुत धन्यवाद आ गाँ को आम आज वीडियो आसी सरकारी लोक आमको बहुत खुशी लगला आम गाँ कि सुविधा रहा जी आसवा कमती करेंगे आम बहुत खुशी अच्छा समस्ते छुआ पा भी आमको भविष्य में भी जदि स्कूल फिस्कूल भी हो पारे जदि आम आज छुआ पा मानक आम टे रे न्यूज रे आसी जे एटी रास्ता नहीं पोलो नहीं तेणु मु आसली एटी देखापी एक्चुअली एटी पोलो नहीं रास्तार भी असुविधा अच्छी तो मुझे बुझुली से रास्ताटा आर्डीवाला टेकअप कर से पोलटा कहीं हो पार नहीं मोर हायर अथॉरिटी सागर डिस्कस करके निहाती आम देखू ये केमी शीघ्र हो पार कहीं रास्ताटा निहाती दरकार एटी रास्ता ना आछी आ कि प्रोब्लेम जोटा आम द्वारा हो पार आम भेजीडी धीवर साई यही रास्ताटा आम आम एनआरजी रु टेकअप करू कुकुड़ा फार्म को केन्द्र कर गोष्ठी संघर्ष घटन दुईज गुरुतर आहत होती देखा मिली बालेश्वर जिला रायबणिया थाना असाबंध गाँव में अभोग अनुजाई भवानी शंकर जेना नामक जड़े व्यक्ति गाँव में कुकुड़ा फार्म करते तेरे एथर बाहर दुर्गंध सहित अपरिष्कार गुड़ी एणे तेणे फोपाड़ विभिन्न प्रकार रोग शिकार होभोग करते ग्रामवासी जहाँफल गत तीन मस फार्म बंद रखा तेबे गतकाली भवानी शंकर किछि गुंडा श्रेणीर लोकंकु आनी पुणी थरे फार्म को खोली थिले आउ याकु विरोध करिबारु ग्रामवासीक उपरकु लंका गुंड पकाइबा सहित माड़ मारिथिले अधिक उत्तेजना हेबारु घटनास्थल रे पुलिस मुतयन करा जाइथिला कर्मचारी मानकु से माने आसी पिटिछन्ति काली रातिरे से माने कर्मचारी माने पिटिछन्ति आपन आपन पिटिछन्ति ना ना सेटा मनगडा कहानी छला बारंबार बढिबा द्वारा जो परिस्थिति आम ये अंचल है माने आमर बंधुवर्ग वमर जो सी कुकुड़ा कुकुड़ा छेड़ आम कि रोकी पार्न आ बंधुवर्ग भी ये आस्ते नाराज हो मैंने गंध बा गोटे खाइबा बस शोबार किसी शांति ना फार्म कुकुड़ा फार्म गोटे थी तापर पर बहुत फार्म है गाँ पाख घर को लग सब फार्म हो
ରାସ୍ତାରେ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ପିଲାମାନେ ଖାଇବା ପାଇଁ ଖାଇଲା ବେଳେ ମାଛି ପଶୁଛି, ପାଟିରେ ପଶିଯାଉଛି, କେଉଁ ଖାଇବା ଥାଳିରେ ପ୍ରବଳ ମାତ୍ରାରେ ମାଛି ହେଉଛି, ଦୁର୍ଗନ୍ଧ ବି ବହୁତ ବାହାରୁଛି, ତେଣୁ ରହିବା ପାଇଁ ବହୁତ ପରିବେଶ ପୁରା ଦୂଷିତ ହେଇଯାଉଛି, ଅସୁବିଧା ହେଉଛି, ମାନେ ଗନ୍ଧ ହେଉଛି, ଛୁଆ ପିଲାମାନେ ରହିପାରୁନି, ଆଉ ଖାଦ୍ୟ ମାନେ ଖାଇବା ନାହିଁ, ମାଛି ମାନେ ଖାଦ୍ୟର ପଡ଼ୁଛି, ରୋଷେଇ ବି ତ କରିପାରୁନି। ଏଇଠି ଆମ ଘର ଏଇଠି ଫାର୍ମଟା, ତାହେଲେ ଆମେ କିଭଳି ସବୁବେଳେ ଡିଜି ଚାଲି ରହିଲା, ମାନେ ପିଲାମାନେ କିଭଳି ରହିବେ, ତାର ହାର୍ଟ ରୋଗୀ ସେ କି ରହିପାରିବ ସବୁବେଳେ ସାଉଣ୍ଡ ଦ୍ୱାରା, ସେଟା ତାର ପ୍ରୋସିଡିଓର ବନ୍ଦ କରିବାର ପ୍ରୋସିଡିଓର ଅଛି। ତା ବୋଲି ନୁହେଁ ହିଂସାତ୍ମକ ଆଇନକୁ ହାତକୁ ନେଇକି ଜଣକୁ ପିଟିକି ମାରିକି ଲେବରକୁ ପିଟିକି ଇଏ କରିକି ଗଣ୍ଡଗୋଳ କରିକି ଏସବୁ କରିବା ତ ଠିକ ନୁହେଁ ନା। ସେମାନେ ବନ୍ଦ କରିବା ପାଇଁ କହୁଛନ୍ତି, କିନ୍ତୁ ଆପଣ ଯୋଉ କାହାକୁ କହୁଛନ୍ତି, ସେମାନେ କଲେକ୍ଟରଙ୍କୁ ଦେବେ, ସିଡିପିଓ ଆସିବେ, ଇନକ୍ୱାରୀ ହବ, ଇନକ୍ୱାରୀରେ ମତେ ଗୋଟେ ଚିଠି ଆସିବ କି କଣ ହବ, ତା ପ୍ରୋସିଡିଓର ଅଛି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ସିନ୍ଧିଗୁଡ଼ା, ସୁରେଲପଦର ଏବଂ ବାଡ଼ାପଦର ଗ୍ରାମବାସୀ। ଏହି ତିନି ଗାଁ ପୂର୍ବରୁ ମାଣିକେରା ପଞ୍ଚାୟତରେ ସାମିଲ ଥିଲେ, ତେବେ 2017 ପଞ୍ଚାୟତ ବିଭାଜନ ଦ୍ୱାରା ଏହି ତିନି ଗାଁକୁ ଦେଢ଼ଶୁଳି ପଞ୍ଚାୟତରେ ସାମିଲ କରାଯାଇଥିଲା, ଯାହାଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ଏହି ଗ୍ରାମବାସୀଙ୍କୁ। ନୂଆ ପଞ୍ଚାୟତ ଅଫିସକୁ ଯିବା ପାଇଁ ହେଲେ 25-30 କିଲୋମିଟର ବଣ ପାହାଡ଼ ନଦୀ ନାଳ ଦେଇ ଯିବାକୁ ପଡ଼ୁଛି। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ବି କୌଣସି ଫଳ ମିଳିନାହିଁ, ଫଳରେ ମାଣିକେରା ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଆମରଣ ଅନଶନରେ ବସିଛନ୍ତି ଏହି ତିନି ଗାଁର ଗ୍ରାମବାସୀ। ତେବେ ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ନର୍ଲା ରିପୋର୍ଟର ପ୍ରେମଲାଲ ପଣ୍ଡା। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଦେଢ଼ଶୁଳି ପଞ୍ଚାୟତର ବାଡ଼ାପଦର, ସିନ୍ଧିଗୁଡ଼ା, ସୁରେଲପଦର ତିନିଖଣ୍ଡ ଗ୍ରାମବାସୀ ଆଜି ମାଣିକେରା ପଞ୍ଚାୟତ ସାମ୍ନାରେ ଆମରଣ ଗଣଅନଶନ କରୁଛନ୍ତି। ତେବେ ତାଙ୍କର ଦାବି କ'ଣ ଅଛି ଏବଂ କ'ଣ ସମସ୍ୟା ଅଛି, ଯାହାକି ସେମାନେ ଆଜି ତିନିଖଣ୍ଡ ଗ୍ରାମବାସୀ ଆସି ପଞ୍ଚାୟତ ସାମ୍ନାରେ ଗଣଧାରଣାରେ ବସିଛନ୍ତି, ଆସନ୍ତୁ ପଚାରିବା। ଆମର ସିନ୍ଧିଗୁଡ଼ା, ସୁରେଲପଦର, ବାଡ଼ାପଦର, ଆମେ ମାଣିକେରା ପଞ୍ଚାୟତରେ ଥିନୁ, ଆମର ଏଇ ତିନିଟା ଗାଁକେ ଡେଢ଼ଶୁଲି ପଞ୍ଚାୟତରେ ନେଇଯାଇଛନ୍, ନୂଆ ପଞ୍ଚାୟତରେ ସାମିଲ କରିଛନ୍ତି। ଆମେ ଯିବା ଆସିବାର କାଜି ଡେଢ଼ଶୁଲି ବହୁତ 20 କିଲୋମିଟର ଦୂର ହେବ, ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ଭୋଗିବୁ। ଚାଉଲ, କିରୋସିନି, ଭତ୍ତା ଯଦି ଦେବେ ଆମେ 20 କିଲୋମିଟର ପାହାଡ଼ ଉପରେ କେନ୍ତା କରି ଯାଇକିରି ଆଣିପାରମୁ। ଆମେ ତ 1 କିଲୋମିଟର ଏବଂ 5 କିଲୋମିଟର ଦୂରତାରେ ପାଖାପାଖି ମାଣିକେରା ଗାଁ ପାଖେ ଥିନୁ, ସେଟା ଆମର କାହିଁକି ଆମକେ ସରକାର 20 କିଲୋମିଟର ପାହାଡ଼ ଉପରେ ନେଇକରି ଡେଢ଼ଶୁଲି ଗ୍ରାମ ପଞ୍ଚାୟତ ନୂତନ ପଞ୍ଚାୟତ ଗଠନ କରିଛନ୍ତି। ଅର୍ ଗୁଟେ ଆଜ୍ଞା, ଆମେ ବହୁତ ଦିନୁ ମାଣିକେରା ପଞ୍ଚାୟତରେ ଥିନୁ, ହେଟା ତ କେନ୍ତା କେନ୍ତା କରି ଆମେ ନେଇ ଜାଣିକରି ସେମାନେ ଡେଢ଼ଶୁଲି ପଞ୍ଚାୟତକେ ନୂଆ ପଞ୍ଚାୟତକେ ସାମିଲ କରିଦେଇଛନ୍। ଆମେ ମାଣିକେରା, ଆମର ଗାଁରୁ ମାଣିକେରାକେ ତ 6 କିଲୋମିଟର ହେଉଛି, ଆମେ 6 କିଲୋମିଟରକେ ଛାଡ଼ିକରି ପୁଣି ସେ 25-30 କିଲୋମିଟର କେନ୍ତା ଯାଇପାରମୁ ଆଜ୍ଞା, ହେଥିଲାଗି ସେ କଥା ଆମେ ବାର ବାର ଲେଖି କରିଦେନୁ ଆମର ସରକାରକେ, MLA, କଲେକ୍ଟର, BDO, ଆମର କମିଶନର, ମୁଖ୍ୟମନ୍ତ୍ରୀ ତକ ବି ଲେଖିଛୁ, ସେମାନେ ଆମକେ କିଛି ଉତ୍ତର ଦେବା ଲାଗି ଆମେ ପଞ୍ଚାୟତକେ ବସିକରି ଉତ୍ତର ନେଇ ପାରିଲା ପର୍ଯ୍ୟନ୍ତ ନେଉଠୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ। ଆର ଇନୁଆଡ଼କେ ଆମେ ଯଦି କିଛି ବି ନିଷ୍ପତ୍ତି ନେଇ ପାଇନୁ ବୋଲେ ଆଜ୍ଞା, ଆମେ ଆମର ରାଜରାସ୍ତାକେ ବସିକରି ରାସ୍ତା ଅବରୋଧ କରମୁ ବୋଲି ଚାହୁଁଛୁ। ଦୀର୍ଘ ଆମର ସିନ୍ଧିଗୁଡ଼ା, ସିରିଲପଡ଼ା, ଆମର ବାଡ଼ାପଦର ଦୀର୍ଘ 30-40 ବର୍ଷ ଧରି ଆସିଲାନେ ମାଣିକେରା ଜିପିରେ, ଆମେ ବହୁତ 1 କିଲୋମିଟର ବହୁତ ସୁବିଧାରେ ପଉଥିନୁ, ଏବେ ପଲେଇ ଯାଇଛେ ଆମର ଦେଢ଼ଶୁଲି ଜିପି 20 କିଲୋମିଟର ରାସ୍ତାନେ, ଆମକେ ବହୁତ ଅସୁବିଧା ହଉଛେ। ଏବେ ଛୁଆ ଗୁଟେ ପଡ଼ିଲେ ବି ଆମର ସାର୍ଟିଫିକେଟ୍ ଲାଗି ଗୋଟେ ମା ଯାଇ ନେଇ ପାରେ 20 କିଲୋମିଟର ରାସ୍ତାନେ। ଆମେ ସୁରେଲପଦର, ସିନ୍ଧିଗୁଡ଼ା ଆର୍ ବଡ଼ାପଦର ଏ ତିନିଖଣ୍ଡ ଗାଁର ଲୋକେ 2016-17 ଯେନ୍ ନୂଆ ପଞ୍ଚାୟତ ହେଲା ସେବେଲେକେ ଆମକେ ନେଇ ଜଣେଇକରି କିନ୍ତୁ ନୋଟିସ୍ ବି ନେଇ ଦେଇ ଆର୍ ସେମାନେ ନେଇକରି ଆମକେ ପହଞ୍ଚେଇ ଦେଇଛନ୍ ଦେଢ଼ଶୁଲି ନେ। ଆମେ ଯେହେତୁ ଆମେ ଦୀର୍ଘ ଭାରତ ସ୍ୱାଧୀନ ଠାରୁ ଆରମ୍ଭ କରିକରି ଥିନୁ ମାଣିକେରା ନେ, କିନ୍ତୁ ଆଜି କାହିଁକି ଆମକେ ନେଇ ଜଣେଇକରି ସେମାନେ ମନ ଖୁସି ନେଇକରି ସେମାନେ ପହଞ୍ଚେଇଛନ୍ ଦେଢ଼ଶୁଲି ନେ, ଯେନ୍ଟାକି ଆମେ ଛୁଆ ପିଲା ବୃଦ୍ଧ କିଏ ବି ଜାଣିପାରୁ, ସେଟା ବାଘଭାଲୁ ଅଞ୍ଚଳ 17-16 ଆମେ ଏଇଟା ଜଣେଇଛୁ ଆଜ୍ଞା, ଆମର କଥା କୌଣସି ଲୋକ ନାଇଁ ଶୁଣୁଛନ୍, ତେଣୁକରି ଆମେ ପଞ୍ଚାୟତ ଘର ରହିଛୁ ଆଜ୍ଞା, ଆମର କଥା ଯଦି ଦାବି ପୂରଣ ନାଇଁ ହେଲା ଆମେ ରାଜରାସ୍ତାକେ ଘେରୁ କରିକରି ରହିମୁ। ଆପଣ ଶୁଣୁଥିଲେ ସେମାନଙ୍କର ଦାବି ଅଛି ଯେ ସେମାନେ ଯେଉଁ ପୂର୍ବରୁ ମାଣିକେରା ପଞ୍ଚାୟତରେ ଥିଲେ ପୁଣି ଥରେ ମାଣିକେରା ପଞ୍ଚାୟତରେ ସେମାନେ ସାମିଲ ହେବାକୁ ଚାହୁଁଛନ୍ତି, ଯେଉଁ ପର୍ଯ୍ୟନ୍ତ ସେମାନେ ମାଣିକେରା ପଞ୍ଚାୟତରେ ସାମିଲ ନ ହେବେ ଆଗାମୀ ଦିନରେ ସେ ରାଜରାସ୍ତାକୁ ଓହ୍ଲାଇ ବଡ଼ ଧରଣର ଧାରଣା ଦେବେ ବୋଲି ଯାହା ସୂଚନା ଦେଇଛନ୍ତି। କଳାହାଣ୍ଡି ମାଣିକେରା ପଞ୍ଚାୟତରୁ ପ୍ରେମଲାଲ ପଣ୍ଡା, କଳିଙ୍ଗ ଟିଭି।
କଳାହାଣ୍ଡି କଲମପୁର ବ୍ଲକରେ ଦାଉ ସାଜୁଛି ଚକଡ଼ା ପୋକ। ହଜାର ହଜାର ହେକ୍ଟର ଧାନ ଚାଷ ପ୍ରଭାବିତ, ଚିନ୍ତାରେ ଚାଷୀ। ଚଳିତ ବର୍ଷ ବାର ହଜାର ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ପ୍ରତିକୂଳ ପାଣିପାଗ ଯୋଗୁଁ ପ୍ରଥମେ ତିନି ତିନି ଥର ବନ୍ୟାରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏବେ ବୋଝ ଉପରେ ନଳିତା ବିଡ଼ା ଭଳି ଧାନ ଚାଷରେ ବିଭିନ୍ନ ପୋକ ଲାଗି ଚାଷୀ ଚିନ୍ତାରେ ପଡ଼ିଛନ୍ତି। କୃଷି ବିଭାଗ ଆକଳନ ଅନୁଯାୟୀ 2156 ହେକ୍ଟର ଜମିରେ ମାଟିଆ ଗୁଣ୍ଡି ପୋକ, 440 ହେକ୍ଟର ଜମିରେ ମହିଷା ରୋଗ, 436 ହେକ୍ଟର ଜମିରେ ମୂଳ ସଢ଼ା ରୋଗ ଏବଂ 335 ହେକ୍ଟର ଜମିରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ହୋଇଛି। ଔଷଧ ପକାଇଲେ ମଧ୍ୟ ରୋଗ ପୋକ କମିବାର ନାଁ ଧରୁନାହିଁ। ଚାଷୀଙ୍କୁ ଉଚିତ ପରାମର୍ଶ ସହିତ ରିହାତି ମୂଲ୍ୟରେ ଔଷଧ ଯୋଗାଇ ଦିଆଯାଇଥିବା କୃଷି ଅଧିକାରୀ କହିଛନ୍ତି। ସେପଟେ ଚାଷୀ କୌଣସି ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି। ଧାନ 8 ଫୁଟ୍ 3 ଧାନ କରିଛୁ ଆଜ୍ଞା, ଧନୀ ଧାନ ବାୟର କମ୍ପାନୀରୁ କରିଛୁ। ବିପେଜ୍ ବେଶୀ ଲାଗିଛି ଆଜ୍ଞା, ଧାନ କଲେକ୍ଟର ଆଜ୍ଞା କି ଜଣେଇଛୁ। ଆର ଏଗ୍ରିକଲଚର ବାଡ଼ି ଗୋଟେ ଲୋକ କିଏ ତା ଷ୍ଟାଫ କିଏ ବି ନେଇ ଆସବାର ଦେଖିକି ନ ଆମେ ଧାନ ଧାନ ନେଉଛୁ, ଉଷବାଲା ଦୋକାନବାଲା ଦେଖାଉଛୁ ଆର ଉଷ ମାଇ ଆଣିକରି ମାରୁଛୁ ଆଜ୍ଞା। ଆମର କିରା ତ ଆଜ୍ଞା ନାଇଁ ଛାଡ଼ନା, କିରା ତ ବେଶୀ ଲାଗିଛି ନା, ଏଇଟା ହଳଦିଆ ହେଇଯାଉଛେ, ଧାନ ପୁରା ହଳଦିଆ ହେଇଯାଉଛେ। ଧାନ ଚାଷ ବେଲେ ଆଜ୍ଞା ଯେନ୍ଟା ବିପେଜ୍ ନେଇ ଲାଗେ ବେଲେ ତ ଆଜ୍ଞା ତାକେ 5 ଥର ଉଷ ମାରୁନ ଆପଣ ବିପେଜ୍ ନେଇ ଛାଡ଼ବାର ନା, ସେ ଧାନ ପୁରା ଏକବାର ହଳଦିଆ ହେଇଗଲା ନା। ଫେର ଧାନ ବାହାରୁଛେ ଆଜ୍ଞା 10-12 ପ୍ରକାର ଧାନ ବାହାରୁଛେ, କେନ୍ଟା ଗୁଲା ହେଉଛେ, କେନ୍ଟା ବାହାରୁଛେ, କେନ୍ଟା ଖେଡ଼ ଭାଙ୍ଗୁଛେ, ବଡ଼ ଭାଗ ଧାନ ନେଇ ବାହାରି ପାର୍ବାର ନା। ଏବେ ପୁରା କାଲି ଭଲ କାଲି ଯେତିକି ଥିଲା ଆଜ୍ଞା ତାଠାରୁ ଆର ଅଧିକ ବଢ଼ିଗଲା ନା। ବି 12,000 ହେକ୍ଟର ଜମିରେ ଧାନ ଚାଷ ହେଇଛେ, ଆଉ ସେ ଭିତରୁ ଆମର ବିପିଏସ୍ ଲାଗିଛେ 2156 ହେକ୍ଟର, ଯେନ୍ଟାକି ଏବଂ ବିଟିଏଲ୍ ଆର୍ଥିକ ଦେହଳି ସୀମାର ଉପରେ 219 ହେକ୍ଟର ଅଛେ। ତାପରେ ସିଥ ଲାଇଟ୍ ଆମର 436 ହେକ୍ଟରରେ ଲାଗିଛେ, ଆର୍ଥିକ ଦେହଳି ସୀମା ଉପରେ ଅଛେ 61 ହେକ୍ଟର, ଆଉ ମହିଷା ରୋଗ ବା ବ୍ଲାଷ୍ଟ ଯେନ୍ଟା ଅଛି ସେଟା 440 ହେକ୍ଟରରେ ଲାଗିଛେ। ଚାଷୀଙ୍କ ପିଛା ଛାଡ଼ୁନାହିଁ ଦୁର୍ଦ୍ଦଶା, ଲଗାଣ ବର୍ଷାରେ ଉଜୁଡ଼ିଗଲା ଧାନ ଫସଲ। ଯାଜପୁର କବାଟ ବନ୍ଧ ମୌଜାରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ତିନି ଦିନ ଧରି ଲଗାଣ ବର୍ଷାରେ ଧାନ ବିଲରେ ପାଣି ଜମି ରହିଥିଲା, ଫଳରେ ଜମିରେ କଟା ହୋଇ ପଡ଼ି ରହିଥିବା ଧାନ ଭିଜି ଗଜା ହୋଇଯାଇଛି। ଚାଷୀ ଧାନକୁ ସାଇତିବାକୁ ଉଦ୍ୟମ କରୁଥିବା ବେଳେ କୌଣସି ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚିନଥିବା ଅଭିଯୋଗ ହୋଇଛି। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଆଉ ଇଏ ଧାନଟା ବର୍ତ୍ତମାନ ବହୁ ଜମି ସବୁ ଧାନ ବାହାରି ଯାଇଥିଲା, ଧାନ ପାଚିବା ପର୍ଯ୍ୟନ୍ତ ସେ ଅପେକ୍ଷା କଲେ ଧାନ ପଡ଼ିଗଲା, ଯେଉଁ ବର୍ଷା ହେବା ଦ୍ୱାରା ବହୁ ବର୍ଷା ହେବା ଫଳରେ ପଡ଼ିଯାଇ ତା'ପରେ ପୁରା ମାନେ ବର୍ତ୍ତମାନ ଉର୍ବର ଜମି ସେ ଜମିରେ ଉଇ ତା'ପରେ ମାଟି ଚଢ଼ିଯାଉଛି, ମାନେ ଜିଆ ଭୁରଭୁରା କରିଦେଉଛନ୍ତି, ସେ ସବୁ ତାକୁ ନଷ୍ଟ କରିଦେବେ। ଆଉ ଗଜା ହୋଇକିରି ସବୁ ନଷ୍ଟ ହୋଇଯାଇଛି, ଆମର ଛୁଆପିଲା ସବୁ ଲାଗିକିରି ନୋଟ ଫଟ କରୁଛୁ, ଆଉ କେତେକ ଗଛରେ ଅଛି ପାଣି ଚଢ଼ି ଯାଇକି ରହିଛି, କଟାକଟି କରିପାରିନୁ। ଆଉ ଏଇ ପରିସ୍ଥିତିରେ ଆମେ ଦୁଃଖର ବିଷୟ, ମୂଲିଆ ଲୋକ କରିକିରି ଖଞ୍ଜଣା ଦେଇକିରି ମୂଲ୍ୟ ନଗେଇକିରି କରିଥିଲୁ, ଫସଲ ନଷ୍ଟ ହୋଇଗଲା। ଧାର କରଜ କରି ଅଞ୍ଚଳର ଚାଷୀମାନେ ଯେଉଁଭଳି ନିଜର ପରିଶ୍ରମ କରିକି ଧାନ ଚାଷ କରିଥିଲେ, ବର୍ତ୍ତମାନ ତାଙ୍କ ଆଖି ଆଗରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଛି। କିନ୍ତୁ ଦୁଃଖର କଥା, ଏଯାବତ୍ କୌଣସି ପ୍ରଶାସନିକ ଅଧିକାରୀ ବା କୃଷି ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚି ନାହାନ୍ତି। ଆମେ ଏଠାରେ ଦାବି କରିବା ନିଶ୍ଚିତ ଭାବରେ ଯେଉଁ ପ୍ରଶାସନିକ କୃଷି ଅଧିକାରୀମାନେ ରହିଲେ ତୁରନ୍ତ ଏ କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ ସେମାନେ ପୁଣି ଅଣ୍ଟା ସଳଖି ଠିଆ ହୋଇପାରିବେ ବୋଲି ସେମାନେ ମତ ରଖିଛନ୍ତି। ଯାଜପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି। ଗମନାଗମନର ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତା ତିଆରି କରୁଛନ୍ତି ସରକାର, ହେଲେ ଏବେ ବି ଅନେକ ଗାଁକୁ ରାସ୍ତା ନାହିଁ। ଏହା ମଧ୍ୟରେ ଅନ୍ୟତମ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଆମ୍ବପୁର। ବଣ ପାହାଡ଼ ଘେରା ପରିବେଶ ମଧ୍ୟରେ ଥିବା ଏହି ଗାଁରେ ରହନ୍ତି ପ୍ରାୟ 50 ପରିବାର। ସରକାରଙ୍କ ଅନେକ ଯୋଜନା ଏଠାରେ ହୋଇଛି, ହେଲେ ରାସ୍ତା ନାହିଁ। ଦୋଳା କରି ଲୋକଙ୍କୁ ଡାକ୍ତରଖାନା ନିଆଯାଇଥାଏ। ଏ ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ। ସାଧାରଣ ଜନତାଙ୍କ ପାଇଁ ଆବଶ୍ୟକ ହେଉଛି ରାସ୍ତା, ପାଣି, ଆଲୁଅ। ସରକାର ଏସବୁ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତଥାପି ଅପହଞ୍ଚ ହେଉଛି ବିକାଶ। ଆମେ କହୁଛୁ ଯେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ପଞ୍ଚାୟତର ଆମ୍ପୁର ଗାଁର ଆମ ସହିତ ଦେଖୁଛନ୍ତି ଏଇ ଗାଁ ଲୋକ ଅଛନ୍ତି, ବହୁତ ଗାଁ ଲୋକ ଅଛନ୍ତି, କାରଣ ସେମାନେ ସେମାନଙ୍କର ସମସ୍ୟା ଜଣାଇବା ପାଇଁ। ସମସ୍ୟା ହେଉଛି ଯେ ରାସ୍ତା, ଏ ଗାଁକୁ ଆଲୁଅ ପହଞ୍ଚିଛି, ସିମେଣ୍ଟ ରାସ୍ତା ହୋଇଛି, ପାଣି ବି ପହଞ୍ଚିଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ରାସ୍ତାଟିଏ ହୋଇପାରିଲା ନାହିଁ, ଯାହାଫଳରେ ଲୋକଙ୍କ ଦୁଃଖ ମଧ୍ୟ ସରୁନାହିଁ। ରାସ୍ତା ନଥିବାର ଜାଗାରେ ଆଜ୍ଞା ଆମେ ସେରେସ୍ ପଡ଼ିଲେ ବିଷୟରେ କିଛି ଆଉ କହି ଯାଇପାରୁନୁ।
ଆଉ ଯେତିକି ଆମର ସେରେସିରେ ପଡ଼ୁଛନ୍ତି ସେମାନଙ୍କୁ ଦୋଳା କରିକିରି 3 କିଲୋମିଟର ଭୂଇଁକୁ ପଡ଼ୁଛି। ଏମିତିକା ଅବସ୍ଥାରେ ଆମ ଲୋକ ଏଠି ଅସୁବିଧାରେ ବହୁତ ଅନୁଭବ କରୁଛନ୍ତି। ରାସ୍ତାଘାଟ ଅସୁବିଧା ହେବାରୁ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। କି ଛାଡ଼ିଦୀର୍ଘ ହେଉଛି, ନଈ ନାଳ ପଡ଼ୁଛି, ଯିବା ପାଇଁ ଅସୁବିଧା, ସବୁ କିଛି ଅସୁବିଧା। ସରକାର ଏତିକି ହେଲେ ସହଯୋଗ କରିପାରୁନି। ଆମର ଦେଖ ଗାଁ ଚାରିପଟେ ନଦୀ ନାଳ, କୁଆଡ଼େ ଆମେ ବାହାରକୁ ଗଲେ ମଧ୍ୟ କାହାର ଅସୁବିଧା ହେଲେ ଧୋଳା କରିକି ଡ୍ୟାମ୍ ଅଛି ଗାଁ ପାଖରେ, ଦେଖୁଥିବେ ଡ୍ୟାମ୍ରେ ପାଣି କେମିତି ଯାଉଛି, ଦେଖିଥିବେ ଆପଣଙ୍କୁ କେମିତି ରାସ୍ତାଘାଟ କେମିତି ଅସୁବିଧା ଅଛି। ଆଉ ଯିଏକି ଜ୍ୱର, ମୁଣ୍ଡ ବଥା ଆଉ ପ୍ରେଗନେଣ୍ଟ ମାନେ ବି ବେଶୀ ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ଦୟାକରି ସରକାର ଯଦି ବର ଆମ୍ବପୁର ଗ୍ରାମରେ ରୋଡ଼ ଖଣ୍ଡେ ଦେଇପାରିବେ ତାହେଲେ ଆମ୍ବପୁର ଗ୍ରାମବାସୀମାନେ ଉନ୍ନତି ହୋଇପାରିବେ। ତାହେଲେ ଦେଖନ୍ତୁ, ଏଇଟା ତ ନିଶ୍ଚୟ ଆମେ ଦୀର୍ଘ 7-8 ବର୍ଷ ହେଲାଣି, ଯାହା ଆମେ ସ୍କୁଲ ଠୁ ପଢ଼ି ଆସିଲୁଣୁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲୁଣୁ, ରାସ୍ତାଟିଏ ନାହିଁ, ଆମେ ଅସୁବିଧା ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ଯେ ଅପହଞ୍ଚ ଇଲାକା ପରି ଏଠି ଜୀବନ ବିତାଉଛନ୍ତି ଗ୍ରାମବାସୀ। ସାମାନ୍ୟ ଜ୍ୱର କିମ୍ବା ମୁଣ୍ଡବଥାଟିଏ ହେଲେ ମଧ୍ୟ ଲୋକଙ୍କୁ ଦୋଳା କରି ନେବାକୁ ପଡ଼ୁଛି, ଏବଂ ଏବେ ଅପେକ୍ଷା ସରକାର ଏ ଦିଗରେ କେବେ ଦୃଷ୍ଟି ଦେବେ, ଆମ୍ବପୁରକୁ ରାସ୍ତାଟିଏ ଦେବେ ଏବଂ ଲୋକେ ଉପକୃତ ହେବେ। ଆମ୍ବପୁର ଗାଁରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି। ବିପର୍ଯ୍ୟସ୍ତ ଅବସ୍ଥାରେ ବେଗୁନିଆ ବ୍ଲକ ତଳଗଡ଼ ଗାଁ ରାସ୍ତା, 2-2 ପଞ୍ଚାୟତବାସୀ ନିର୍ଭର କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ। ପ୍ରତିଦିନ ଘଟୁଛି ଅନେକ ଦୁର୍ଘଟଣା, ଫଳରେ ବାଧ୍ୟ ହୋଇ 10 କିଲୋମିଟର ବୁଲି ବୁଲି ଯାଉଛନ୍ତି ଲୋକେ। ଏଣେ ପ୍ରଶାସନକୁ ବାରମ୍ବାର ଅନୁରୋଧ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଖାଲ ଖମାରେ ଭରପୁର କାଦୁଅ ପଚପଚ ରାସ୍ତା, ଟିକେ ବର୍ଷା ହେଲେ ଯାତାୟାତ ବନ୍ଦ। ଏ ହେଉଛି ବେଗୁନିଆ ବ୍ଲକ ପଙ୍ଗାରସିଂହ ପଞ୍ଚାୟତର ତଳଗଡ଼ ଗାଁ ରାସ୍ତା। ପ୍ରତିଦିନ ଏହି ରାସ୍ତା ଦେଇ ଯାଆସ କରନ୍ତି ଶହ ଶହ ଲୋକ, ହେଲେ ମରାମତି ଅଭାବରୁ ରାସ୍ତାଟି ନଷ୍ଟ ହେବାରେ ଲାଗିଛି। ନିର୍ବାଚନ ଆସିଲେ ନେତାମାନେ ଆସନ୍ତି ଆଉ ରାସ୍ତା କାମ ପାଇଁ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ପରେ କାହାର ଦେଖା ମିଳେ ନାହିଁ। ଏହି ରାସ୍ତା ଏପରି ମରଣାଚନ୍ତାରେ ପରିଣତ ହୋଇଛି ଯେ ଏହି ରାସ୍ତାରେ ଲୋକମାନେ ଯାତାୟତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁତ ଦୁର୍ଘଟଣା ମଧ୍ୟ ଘଟୁଛି। ଏ ରାସ୍ତାର ରାଜନେତାମାନେ ଏ ଗାଁକୁ ଆସୁଛନ୍ତି, ଇଲେକ୍ସନ୍ ସମୟରେ କେବଳ ଆସୁଛନ୍ତି ଏବଂ କହୁଛନ୍ତି ଆମେ ତାଙ୍କୁ ଯେତେ ଅନୁରୋଧ କଲେ ବି ସେ କହୁଛନ୍ତି ଆମେ ଜିତିଲେ ଏ ରାସ୍ତା କାମ ପ୍ରଥମେ କରିବୁ, କିନ୍ତୁ କୌଣସି ସରକାର ଆଜି ପର୍ଯ୍ୟନ୍ତ ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ଦେଶ ସ୍ୱାଧୀନ ହେବାର 72 ବର୍ଷ ପୁରିଗଲାଣି, କିନ୍ତୁ ଆମ ଏଇ ରାସ୍ତାର ଅବସ୍ଥା ଏତିକି ଶୋଚନୀୟ ହୋଇପଡ଼ିଛି। ଆମର ପଙ୍ଗାସିଂ ପଞ୍ଚାୟତରୁ ଆରମ୍ଭ କରି ଦିନିଆର ପର୍ଯ୍ୟନ୍ତ ଏଇ ରାସ୍ତାଟି ଏଇ 2 ପଞ୍ଚାୟତର ପ୍ରାୟ 10,000 ଅଧିକ ଲୋକମାନେ ଏଇ ରାସ୍ତାରେ ଯିବା ଆସିବା କରନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବର୍ଷା ଦିନ ଏଇ ରାସ୍ତାରେ ଯିବା ଆସିବା କରିବା ସମ୍ଭବ ହୁଏ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଗୋଟେ ଗୁରୁତର ରୋଗୀକୁ ଯଦି ଆମେ ବାଙ୍କି ମେଡ଼ିକାଲକୁ ନେବା ଏପଟେ ଏଇ ରାସ୍ତାରେ ଯାଇ ହେଉନି। ଏ ରାସ୍ତା ହେଉଛି ପଙ୍ଗାରସିଂ ପଞ୍ଚାୟତ ତଳଗଡ଼ ଗ୍ରାମରେ ଥିବା ଏଇ ରାସ୍ତା ଦିନିଆରି ପର୍ଯ୍ୟନ୍ତ 3 କିଲୋମିଟର। ଏଇ ରାସ୍ତାରେ ବହୁତ ଆମେ କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଯାହାଫଳରେ କି ଆମେ 10 କିଲୋମିଟର ବୁଲିବାକୁ ଯାଉଛୁ, ଯାହାଫଳରେ କଲେଜ ଆବସେଣ୍ଟ ରହୁଛି, ପ୍ରାୟ ସମୟ ଆମେ ଯାଇପାରୁନୁ। ବର୍ଷା ଦିନରେ ଏହା ରାସ୍ତା ପୁରା ବେହାଲ ହେଉଛି, ତେଣୁକରି ସରକାରଙ୍କର ଦୃଷ୍ଟି ଆକର୍ଷଣ କିଛି ଏଠାରେ ତାଙ୍କର ପଡ଼ୁନାହିଁ। ଏଥିରେ ପଙ୍ଗାରସିଂହଠାରୁ ଦିନିଆରି ପର୍ଯ୍ୟନ୍ତ ପ୍ରାୟ 3.5 କିଲୋମିଟର ରାସ୍ତାର ଅବସ୍ଥା ଏପରି। ରାସ୍ତାର ଅବସ୍ଥା ଦେଖି ବିକଳ୍ପ ସ୍ୱରୂପ ଆଉ ଏକ ରାସ୍ତା ଦେଇ 10 କିଲୋମିଟର ବୁଲି ବୁଲି ଯାଆସ କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କରୁଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ସେପଟେ ଘଟଣା ନେଇ କୌଣସି ମନ୍ତବ୍ୟ ଦେବାକୁ ମନା କରିଛନ୍ତି ବିଡିଓ। ପ୍ରଶାସନ ବାରମ୍ବାର ଜଣାଇଛି, ଲେଖି ବି ଦିଆହେଇଛି, ବ୍ଲକ ପ୍ରଶାସନ ବି ଜଣାଇଛି ଯେ ଉପରେ କେମିତି ଏ ରାସ୍ତାଟି ଗୋଟିଏ ରାସ୍ତା ଯିଏକି ସବୁଠୁ ମୁଖ୍ୟ ରାସ୍ତା ହିସାବରେ ଏଥିରେ ପୁରାଣୀ ପଞ୍ଚାୟତର ବହୁତ ଲୋକ ବି ଯିବା ଆସିବା କରନ୍ତି ଏବଂ ବାହାର ଲୋକ ବି ଏକରେ ଯିବା ଆସିବା କରନ୍ତି। କେଉଁଠି ଅବହେଳା ରହୁଛି? ଅବହେଳା ରହିଛି ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନହେଲେ ଏ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରୁନି। ତୁରନ୍ତ ରାସ୍ତା ମରାମତି କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ବୀରଗୋବିନ୍ଦପୁର ଗାଁରେ ମା ଦକ୍ଷିଣକାଳୀଙ୍କର ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଶହ ଶହ ସଂଖ୍ୟାରେ ମାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଗତକାଲି ରାତିରୁ ମାଙ୍କର ସ୍ୱତନ୍ତ୍ର ପୂଜା କରାଯିବା ସହିତ ଛାଗ ବଳି ଦିଆଯାଇଥିଲା। ଆଜି ମାଙ୍କର ସାଧାରଣ ଦର୍ଶନ ହେବା ପରେ ରାତି 10ଟାରୁ ଭସାଣ ଉତ୍ସବ ଆରମ୍ଭ ହେବ। ମା ଦକ୍ଷିଣକାଳୀଙ୍କର ଗତକାଲି 12:00 ନିଶାର୍ଦ୍ଧ ପୂଜା ଅନୁଷ୍ଠିତ ହୋଇଥିଲା। ଏହାକୁ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ପୂଜା ଏବଂ ଏହି ନିଶାର୍ଦ୍ଧ ପୂଜା 12:00 ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଅଛି। 12:00 ପ୍ରଥମେ ସ୍ୱତମୁରୁଜରେ ଯନ୍ତ୍ର କଟାଯାଇ ମାଙ୍କର କଳସୀ ଆବାହନ କରାଯାଇଥିଲା ଏବଂ ଏହାପରେ
ପାଣିକୋଖାରୁ ଆଖୁବଳି ସହିତ ମାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ କୋଟିଜଗନ ପୂଜା ସହିତ ମାଙ୍କର ପାରମ୍ପରିକ ଦୁଇଟି ବଳି ପଡ଼ିଥିଲା ଏବଂ ସର୍ବଶେଷରେ ବର୍ତ୍ତମାନ ବିସର୍ଜନ ହୋମ ଚାଲୁଅଛି। ମନରେ ତ ବହୁତ ଆଧ୍ୟାତ୍ମିକ ଭାବନା ଆସୁଛି। ମାଙ୍କର ଆମେ ମାନେ ପ୍ରାୟ ଟାଇମ୍ ସବୁବେଳେ ଆମେ ମାଙ୍କ ପାଖକୁ ଆସୁ, ଆଉ ଯାହା କିଛି ଆମର ମନର ଦୁଃଖ ମନର କଷ୍ଟ ଯାହା କ୍ଲେଶ ଥାଏ ମାଙ୍କ ପାଖରେ ପହଞ୍ଚିଗଲା ପରେ ସବୁକିଛି ସେ ସବୁ ଦୂର ହୋଇଯାଏ। ଏଠି ପ୍ରଥମ ଥର ଆସୁଛି, ମୁଁ ଶୁଣିଲିଣି ବହୁତ ବର୍ଷ ହେଲାଣି ମାଙ୍କର ପ୍ରସିଦ୍ଧ ମାଙ୍କର ଦକ୍ଷିଣ କାଳୀଙ୍କର ପୂଜା ଶୁଣିଛି। ମୁଁ ଆଜି ଆସିଛି ପୂଜା ଦେଖିବାକୁ, ଆଗରୁ ବି ଆସିଛି ମାଙ୍କ ଦର୍ଶନ କରିବାକୁ ବି ଆସିଛି, ତିନି ଚାରି ଥର ଆସିଛି। ଆଉ ବହୁତ ପ୍ରତ୍ୟକ୍ଷ ମାନେ ମାଙ୍କ ମାଙ୍କର ଇଏ ଯାହା ଡାକିବ ତାହା ବି ମାଆ ଶୁଣନ୍ତି। ମାଙ୍କର ଇଏ ଗୋଟେ ତ ଜଗନ୍ନାଥଙ୍କ ରୂପ, ଏ ରୂପ ସବୁବେଳେ ମିଳେନି। ତ ଗ୍ରାମାଞ୍ଚଳରେ ଲୋକଙ୍କର ଗମନାଗମନ ପାଇଁ ରାଜ୍ୟ ସରକାରଙ୍କର ତରଫରୁ ବିଜୁ ସେତୁ ଯୋଜନାରେ ବିଭିନ୍ନ ନଦୀ ଉପରେ ପୋଲ ନିର୍ମାଣ ହେଉଛି। ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୋପିଆ ଗାଁରେ। କୋପିଆ ହାତୀବନ୍ଧା ରାସ୍ତାର ଉଦନ୍ତି ନଦୀ ଉପରେ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ସିନା ହେଲା, ହେଲେ ଶେଷ ହେଉନାହିଁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୋପିଆ ଗାଁ ଉଦନ୍ତି ନଦୀ ଉପରେ ବ୍ରିଜ୍ କାମ ଅଧାରେ ଅଟକି ରହିଛି, ଫଳରେ କୋପିଆ ହାତୀବନ୍ଧା ରାସ୍ତାରେ ଗମନାଗମନ ସମ୍ଭବ ହେଉନାହିଁ। 2016 ମସିହାରେ ବିଜୁ ସେତୁ ଯୋଜନାରେ ଆରମ୍ଭ ହୋଇଥିଲା କାମ, 2018 ମସିହା ସୁଦ୍ଧା କାମ ସରିବା କଥା। FDR ଜାଲିଆତି ମାମଲାରେ ଠିକାଦାର ଗିରଫ ହୋଇଥିଲେ, ତା ପରଠୁ ବ୍ରିଜ୍ କାମ ଅଟକି ରହିଛି, ଫଳରେ ଏହି ରାସ୍ତା ଦେଇ ଯାତାୟତ କରୁଥିବା 10 ଗାଁର ଲୋକଙ୍କ ସହ ପଡ଼ୋଶୀ କଳାହାଣ୍ଡି ଜିଲ୍ଲା ସୀମାବର୍ତ୍ତୀ ଗାଁର ଲୋକେ ମଧ୍ୟ ହଇରାଣ ହେଉଛନ୍ତି। ଏଥିସହ ଏହି ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ବିଦ୍ୟୁତ୍ ଭଳି ମୌଳିକ ସୁବିଧା ଏବେ ବି ଅପହଞ୍ଚ। ବ୍ରିଜ୍ ନେଇ ହେଇପାର୍ବା ଯେ ଆମେ ସ୍କୁଲ୍ ନେଇ ଯାଇପାର୍ବା, ହସ୍ପିଟାଲ୍ ନେଇ ଯାଇପାର୍ବା, ଯଦି ସେ ଗଣ୍ଡା ବାହାରିଲେ ହାତୀବନ୍ଧାରେ କିଛି ସାମାନ କିଣିବା ଲାଗି ପଡ଼ୁଛି ବୋଲେ ଆମକୁ ସିନାପାଲି ସେଠୁ ଯିବାର ପଡ଼ୁଛେ, ଆମକୁ ବ୍ରିଜ୍ ନେଇ ହେବାରେ ବେଶୀ ଅସୁବିଧା ହେଉଛି। ଆଉ ଆମର ଯେନ୍ ଅଜା ଆଇ କାକି ବୋବାମାନେ ଅଛନ୍, ସେମାନଙ୍କୁ ନେବାର ଲାଗି ବି ଆମକୁ ବହୁତ କଷ୍ଟ ଲାଗୁଛେ। ଯେତେ ଗହଲୁଛେ ଅଧିକ ଟାଇମ୍ ଦେଉଛେ, ଲୋକ ବି ଅସୁବିଧା ପାଉଛନ୍। ସିନାପାଲି କେନ୍ଦ୍ରାପଡ଼ା ପଡ଼ୁଛେ, ହାତୀବନ୍ଧା 3 କିଲୋମିଟରକେ 23 କିଲୋମିଟର ଯିବାର ପଡ଼ୁଛେ, ବୋଲେ ଠିକାଦାର ମାନଙ୍କର ଅବହେଳା ଯୋଗୁଁ ନା ଜାନା ଆତଜାତ ହସ୍ପିଟାଲ ଫସ୍ପିଟାଲ କାମ କେତେ କଥା ଅଛେ ଆଜ୍ଞା। ଯଦି ବ୍ରିଜ୍ ଅତି ଶୀଘ୍ର ହେଇଗଲା ବେଲେ କେନ୍ ହସ୍ପିଟାଲ, କେନ୍ ଖରିଆର ଧର୍ମଗଡ଼, କେନ୍ ଅଫିସିଆଲି କାମ ବି ସଫଲ ହେଇପାରିବ। ଆନା ଜାନା ବେଲେ ନଦୀ ଗୋଟେ ରହିଯାଉଛେ, ଫେର୍ ଇଆଡ଼ୁ ଗଲେ 30 କିଲୋମିଟର ରନିଂ କରବାର ପଡ଼ୁଛେ, କିନ୍ଦ୍ରି କରି ହାତୀବନ୍ଧା ଯିବାର ପଡ଼ୁଛେ। ଗୋଟିଏ ପଟେ ବ୍ରିଜ୍ କାମ ଶେଷ ହୋଇନାହିଁ, ଅନ୍ୟପଟେ କୋପିଆ ଗାଁରୁ ନିର୍ମାଣାଧୀନ ପୋଲ ଯାଏଁ ତିଆରି ହୋଇଥିବା ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ରାସ୍ତାର ବିଭିନ୍ନ ସ୍ଥାନରୁ ପିଚୁ ଉଠିଗଲାଣି। ବ୍ରିଜ୍ କାମ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲାପାଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଖଡ଼ିଆଳ ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କୁ ବାରମ୍ବାର ଲିଖିତ ଭାବେ ଜଣାଇବା ପରେ ବି କିଛି ସୁଫଳ ମିଳିନି। ଅନ୍ୟପଟେ ବ୍ରିଜ୍ ନିର୍ମାଣ କାମ ପାଇଁ ଅନ୍ୟ ଜଣେ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଛି, ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ। ବ୍ରିଜ୍ ନେଇ ହେବାର ଯେତେ ଆଜ୍ଞା ଆମକୁ ବହୁତ ଅସୁବିଧା ହେଇଯାଉଛେ, କେନ୍ ସେ ଗାନା ଜାନା ହାତୀବନ୍ଧାକେ ଯିବାକେ କେନ୍ ମୁଡ଼ ଗୋଟେ ହେଲେନି, ସେ ଅସୁବିଧା ଭୋଗୁଛୁ, ସେଥିପାଇଁ ଜଲ୍ଦି ସୁବିଧା ହେଲେ ଆମକୁ ଭଲ ହେତା ବୋଲିକରି ବର୍ଷା ଦିନେ କେନ୍ତା ଅସୁବିଧା ହେଉଛି ଆପଣ? ବହୁତ ଅସୁବିଧା ଆଜ୍ଞା, ନଦ ନାଲା ହେଲେ ଆର କେନ୍ ନି ସେ ଆର ରୋଗୀ ଫୋଗେଇକି କେନ୍ ସେ ଯିବା ଆସି ଆଜ୍ଞା, ଥିଲା ଲୋକ ସୁନା ଆଜ୍ଞା ଗାଡ଼ି ମଟର କରବା ମାନେ ଥିଲା ଲୋକ ହାତୀବନ୍ଧା ରହ ନିହାତି ହସ୍ପିଟାଲକେ ଯିବାଟା ଆଜ୍ଞା। 3-4 ବର୍ଷ ହେଲା ନା ଆରୁ ନେଇ ବନୁଛେ, ନେଇ ବନୁଛେ କେନ୍ତା ଲୋକମାନଙ୍କ ଯିବାର ଗୋଟେ ଗୋଟେ ଠିକାଦାର ଆଣିଲା ଆର ତ ସେ ଜେହେଲ ଗଲା, ଗୋଟେ କ୍ଷମା ଉଠାଲା, ତାପରେ ଇ ଲୋକ ଆଣିଲେ ଇଏ ତ 3 ବର୍ଷ ହେଲା ନା ନାନ୍ଦିରେ ପାଣି ଆର କେନ୍ତା ଗାଡ଼ି ଫାଡ଼ି ଏମିତି କିନ୍ଦୁରୁଛନ୍। କେତେ କିଲୋମିଟର ଏଟା ପଲେଇ ଯାଉଛନ୍? ଏଟା ସିନାପାଲି କିନ୍ଦ୍ରି କରି ଯାଉଛନ୍, କିନ୍ଦ୍ରି କରି ଏବେ ହେଲା କରି କାମ କରୁଛନ୍। ଶୀଘ୍ର ନେଇ ହେବା, ଶୀଘ୍ର ନେଇ କରିପାରୁଛନ୍ ନା, ଧାଡ଼ାଧାଡ଼ ସରତା ବର୍ତ୍ତମାନ ଏହା ଭିତରେ ଆମର 7 ସ୍ପାନ୍ ସରିଯାଇଛି ଏବଂ 8 ସ୍ପାନ୍ର ବି ପକାଇ ସାରିଛୁ। ଅଲ୍ ଅଫ୍ ସଡନ୍ ଆମର ଜୁନ୍ ମାସରେ, ଯଦିଓ ଜୁନ୍ 15 ପରେ ଆମେ କାମ ବନ୍ଦ କରିବାର ଥିଲା, ଆମେ ବି ଆଶା ରଖିଲୁ ଜୁନ୍ ପର୍ଯ୍ୟନ୍ତ ସାରିବୁ ବୋଲି। ଅଲ୍ ଅଫ୍ ସଡନ୍ ଛତିଶଗଡ଼ରେ ବର୍ଷା ହେବା ଦ୍ୱାରା ସେ ଲୋକର ସେଣ୍ଟ୍ରିଂ ପ୍ଲେଟ୍ ଫ୍ଲେଟ୍ ବି ଭସେଇ ବି ନେଇଛି ଏବଂ ବର୍ତ୍ତମାନ ତା'ର ଛଡ଼ ସେଣ୍ଟ୍ରିଂ ପ୍ଲେଟ୍ ଏଭ୍ରିଥିଙ୍ଗ୍ ସମାନ ରେଡ଼ି ହୋଇକି ଅଛି, ବର୍ଷା ପାଣି ଛାଡ଼ିଲେ ତାକୁ ବି ଆମେ ଚେଷ୍ଟା ରଖିଛୁ ଜାନୁଆରୀ ଫେବୃଆରୀ ସାରିବା ପାଇଁ। ବ୍ରିଜ୍ କାମ ତୁରନ୍ତ ଶେଷ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
नुआपड़ा कोपिया गाँव कुनु परुआ रिपोर्ट कलिंगा टीवी गा लाइव को एठी रखिबा नमस्कार।